ମା ଶାରଳା, ମୋ ଘର ଜଗତସିଂହପୁର। ଆପଣମାନେ ଜାଣିଛନ୍ତି କି ମା ଶାରଳା କେତେ ଲୀଳା କରନ୍ତି? ଯେତେବେଳେ ଆମ ଜଗତସିଂହପୁର ଜିଲ୍ଲାରେ ବନ୍ୟା ହେଉଥିଲା, ସବୁଆଡ଼େ ଜଳମଗ୍ନ ଥିଲା, ସେତେବେଳେ ମାଆଙ୍କୁ ବହୁତ ଲୋକ ପ୍ରାର୍ଥନା କଲେ କି ତାଙ୍କ ଘର ଦ୍ୱାର କ୍ଷତି ନ ହଉ, ସେମାନେ ଯେଉଁ ଘରରେ ଗାଈ ଗୋରୁ ରଖିଥିଲେ ତା ସେଇ ଗାଈ ଗୋରୁମାନଙ୍କର ବି କ୍ଷତି ନ ହଉ। ମାଆଙ୍କ ପାଖରେ ଧାଇ ବି ପଇଲେ, ମାଆଙ୍କୁ ବହୁତ ଡାକିଲେ। ମାଆ ନିଜେ ଦୁଃଖ କଷ୍ଟ ମଣିଷର, ମାନେ ତାଙ୍କ ପିଲାମାନଙ୍କର ସମ୍ଭାଳି ନ ପାରିକି ମାଆ ନିଜେ ସେ ମନ୍ଦିର ଭିତରୁ ବାହାରିକି ଆସିଲେ ଆଉ ଗୋଟେ ଡଙ୍ଗା ଦେହରେ ରାତିର ମଧ୍ୟରାତ୍ରିରେ ଡଙ୍ଗା ନେଇକି ମାଆ କ'ଣ କଲେ ନା, ଗୋଟେ ହାତରେ ନିଆଁ ଧରିଛନ୍ତି, ମାନେ ଝୁଣା ଧରିଛନ୍ତି, ଆଉ ଗୋଟେ ହାତରେ ଡଙ୍ଗାକୁ ଆହୁଲା ମାରୁଛନ୍ତି। ଗୋଟେ ସ୍ତ୍ରୀ ଲୋକ ମଧ୍ୟରାତ୍ରିରେ ଦଳେଇ ଘାଇ ଭଳି ଏତେ ବଡ଼ ଘାଇ ପାଖରେ, ମାନେ ଯେଉଁ ବନ୍ଧ ପାଖରେ ନିଜେ ଯାଇକି ବନ୍ଧକୁ ରିପେୟାର କଲେ କି ପାଣିଟା ଯେମିତି ଆମ ଗାଁ ଆଡ଼କୁ ନ ମାଡ଼ିକି ଆସେ, ତାଙ୍କ ମନ୍ଦିର ଯେମିତି ବୁଡ଼ି ନଯାଏ, ତାଙ୍କ ପିଲାମାନେ ଯେମିତି କ୍ଷତିରେ ନ ପଡ଼ନ୍ତୁ। ମା' କ'ଣ କଲେ ନା, ସେ ରିପେୟାର କଲେ ସେ ବନ୍ଧକୁ ଆଉ ଆସିଲେ। ତାଙ୍କ ସକାଳୁ ଦେଖିଲା ବେଳକୁ ବଡ଼ ପଣ୍ଡା ମାଆଙ୍କର ପାଉଁଜି ନାହିଁ। ମାଆଙ୍କ ପାଖରେ ଧାଇ ପଇଲେ, ମା' କ'ଣ ହେଇଛି ତୁ କହ, କ'ଣ ଅସୁବିଧା ତୁ କହ। ମା' କହିଲେ, ମୋର ପାଉଁଶଟା ଗଳି ପଡ଼ିଛି ସେ ଦଳେଇ ଘାଇ ପାଖରେ, ତୁ ଯାଇକି ଆଣ। ତାପରେ ବଡ଼ ପଣ୍ଡା ନିଜେ ଗଲେ, ମାଆଙ୍କର ପାଉଁଜି ଆଣିଲେ, ମାଆଙ୍କର ପ୍ରତିଷ୍ଠା ହେଲା, ମା' ପ୍ରତିଷ୍ଠା ହେଲେ। ତାପରେ ଯାଇକି ସେତିକି ବେଳେ ଯାଇକି ଗୋଟେ ସବୁଆଡ଼େ ଉଠିଲା କି ମା' ଅଛନ୍ତି, ମା' ଜଗତସିଂହପୁର ଜିଲ୍ଲା ତାଙ୍କ ପିଲାମାନଙ୍କୁ ସେ ରକ୍ଷା କରୁଛନ୍ତି, ରକ୍ଷା କରୁଛନ୍ତି। ମା' କେବଳ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ନୁହେଁ, ହଜାର ହଜାର କୋଟି କୋଟି ଲୋକଙ୍କୁ, ପୁରା ବିଶ୍ୱକୁ ମା' ରକ୍ଷା କରୁଛନ୍ତି। ସେଥିପାଇଁ ତ ମାଆଙ୍କ ପାଖକୁ ଯାଇକି ବହୁତ ମୋତେ କାନ୍ଦ ଲାଗେ। ମା' ସତରେ ଅଛନ୍ତି। ଜୟ ମା' ଶାରଳା।